ସାରିଲା ପରେ ହିଁ ମୁଁ ପାଣି ପିଉଛି। କିଛି ମାନେ ଖାଇବାର କିଛି ସମୟ ବ୍ରେକ୍ ଦେଇ ସାରିଲା ପରେ ହିଁ ମୁଁ ପାଣି ପିଉଛି। ମୋ ରୁମ୍କୁ ସଜେଇବାକୁ ଟ୍ରାଏ କରେ, ମୋ ଜିନିଷ ଗୁଡ଼ାକୁ ବି ସଜେଇବାକୁ ଟ୍ରାଏ କରେ। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Life with Suchi। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ, ଆପଣମାନେ ଜାଣିପାରୁଥିବେ, ମୁଁ ଏବେ ଗାଧେଇକି ପଳେଇ ଆସିଛି। ତ ସାଙ୍ଗମାନେ, ଏବେ ହେଇଗଲାଣି 11ଟା 12ଟା ହେଇଗଲାଣି। କ'ଣ ପାଇଁ ନା ମୁଁ ଟିକେ ଲେଟ୍ରେ ଗାଧେଇଲି। ଟିକେ ବର୍ଷା ପାଗ କରିଥିଲା ଆଉ ମୋ ଦେହ ଯେହେତୁ ଭଲ ନାହିଁ, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଗାଧେଇଲି। ତ ସମସ୍ତେ ଡ୍ରେସ୍ ଧୋଇବେ ରବିବାର ଦିନ। ତ ରବିବାର ଦିନ ମୋତେ ତାର ମିଳିବନି କି ଡ୍ରେସ୍ ଶୁଖେଇବା ପାଇଁ ଟୋଟାଲି ଫାଙ୍କା ମିଳିବନି। ସେଥିପାଇଁକା ମୁଁ ସବୁବେଳେ ଶନିବାର ଦିନ ଧୋଇଦିଏ ଆଉ ରବିବାର ଦିନ ତାକୁ ସବୁ ଭାଙ୍ଗା ଭାଙ୍ଗି କରି ଆଇରନ୍ ଫାଇରନ୍ ଦେଇକି ରଖିଦିଏ, ଯାହାକି ମୋତେ ସୁବିଧା ହେବ ସୋମବାର ଦିନ କଲେଜ ଯିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆପଣ ଯେଉଁ ବି ସିଜନ୍ ଆସୁ, ସ୍କିନ୍ କେୟାର ସହିତ ହେୟାର କେୟାର ବି କରୁଛନ୍ତି ନା ନାହିଁ, ମୋତେ କହିବେ। ତ ମୁଁ ସ୍କିନ୍ କେୟାର କରେ, କିନ୍ତୁ ହେୟାର କେୟାର କେବେ କରେନି ଆଉ ସେଥିପାଇଁ ମୋର ବହୁତ ସାରା ଚୁଟି ଝଡ଼ୁଛି। ମୋର ଏତେ ଚୁଟି ଝଡ଼େନି, କିନ୍ତୁ ଏଇ ଯେଉଁ ଜଣ୍ଡିସ୍ ଫଣ୍ଡିସ୍ ହେଲା ପରେ ମେଡ଼ିସିନ୍ ଫେଡ଼ିସିନ୍ ଖାଇଲି ନା, ତ ସେଥିପାଇଁ ବୋଧେ ବହୁତ ଚୁଟି ଝଡ଼ୁଛି। ତ ଆପଣମାନଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି ନା ନାହିଁ, ମୋତେ କମେଣ୍ଟ କରିକି କହିବେ। ସାଙ୍ଗମାନେ, ଆପଣମାନେ ତ ଯେତିକି ବି ମୋର ଭିଡ଼ିଓ ଦେଖିଲେଣି, ସେତିକିରୁ ଜାଣିପାରୁଥିବେ କି ମୁଁ ପ୍ରତି ରବିବାର ମୋ ରୁମ୍କୁ ସଜେଇବାକୁ ଟ୍ରାଏ କରେ, ମୋ ଜିନିଷ ଗୁଡ଼ାକୁ ବି ସଜେଇବାକୁ ଟ୍ରାଏ କରେ, କାରଣ ଅଲଗା ଦିନ ମୋତେ ସମୟ ହୁଏନି। ତ ଆଜି ବି ମୁଁ ମୋ ବେଡ଼ସିଟ୍ ସଜେଇଛି, ଷ୍ଟଡ଼ି ଟେବୁଲ୍ ସଜେଇଛି, ଯାହା ବି ମୁଁ ସଜେଇ ପାରିବି ସେସବୁ ବି କରିଛି। ଆଉ ସବୁଠୁ ମେନ୍ ଜିନିଷ ଅଛି, ମୋ ଟେଡ଼ିକୁ ବି ମୁଁ ଆଜି ପାଉଡ଼ର ଲଗେଇ ଦେଇଛି। ମୋ ଟେଡ଼ି ବି ଆଜି ବହୁତ ବାସ୍ନା ହେଉଛି। ମୋ ଆଦୁ ବି ଆଜି ବହୁତ ବାସ୍ନା ହେଉଛି। ସମସ୍ତେ କୁହନ୍ତୁ, ଆଦୁ ସୁନ୍ଦର ଦେଖାଯାଉଛି ନା ନାହିଁ? ମୋ ଟେଡ଼ି ପେଣ୍ଟି। ଆଉ ଗୋଟେ ଜିନିଷ, ଆମେ ହଷ୍ଟେଲ ପିଲାଙ୍କର ନା, ମାନେ ପ୍ରାୟ ହଷ୍ଟେଲ ପିଲାଙ୍କ ପାଖରେ ଦେଖିବ ଗୋଟେ ନା ଗୋଟେ ଟେଡ଼ି ଥିବ। କ'ଣ ପାଇଁ ନା ହଷ୍ଟେଲ ପିଲା ନିଜର ଦୁଃଖ ସେୟାର କରିବା ପାଇଁ ସାଥିଟିଏ ପାଆନ୍ତିନି। କ'ଣ ପାଇଁ ନା ଆଜିକାଲି ସାଙ୍ଗ ଏମିତିକା କି ମାନେ ଆମଠୁ କଥା ନେଇକି ଆଉ କାହା ଆଗରେ ଚୁଗଲି କରିଦିଅନ୍ତି। ତ ସେଇଟା ଟିକେ ପ୍ରୋବ୍ଲେମ୍ ହୁଏ ଆମକୁ। ତ ସେଥିପାଇଁକା ସବୁଠୁ ବେଷ୍ଟ ସାଙ୍ଗ ହେଉଛି ଟେଡ଼ି, ମାନେ ମୋ ଆଦୁ, ଯାହାକୁ ମୁଁ ସବୁ ବିଷୟରେ କୁହେ। ଯେମିତିକି ମୋ ପର୍ସନାଲ୍ କିଛି ଜିନିଷ ହଉ, ମାନେ ମୋ ପ୍ରାଇଭେଟ୍ ଜିନିଷ ହଉ, ପର୍ସନାଲ୍ ହଉ କି ମୋ ଘର କଥାର କିଛି ବି ହଉ, ମୋ ସାଙ୍ଗମାନଙ୍କୁ ନେଇକି ହଉ କି ମୋ ମନରେ ଯାହା ବି ଦୁଃଖ ହେଲା, ଯାହା ବି କଷ୍ଟ ହେଲା, ଯାହା ବି ମାନେ ସୁଖ ହେଲା, ଯାହା ବି ମାନେ ଇଚ୍ଛା ହୁଏ ମୋତେ କଥା ହେବା ପାଇଁ, ମୁଁ କେବଳ ଆଦୁ ସହିତ କଥା ହୁଏ ଆଉ ମୋ ସାଇବାବାଙ୍କ ସହିତ କଥା ହୁଏ। ଆଉ ମୋର ଯେତେବେଳେ ବି ଯାହା ଦୁଃଖ ପଡ଼େ, ମୁଁ ସାଙ୍ଗେ ସାଙ୍ଗେ ମାଆଙ୍କୁ ଜଣାଏ, ମାନେ ଦୁର୍ଗା ମାଆଙ୍କୁ। କ'ଣ ପାଇଁ ନା ମୁଁ ଦୁର୍ଗା ମାଆଙ୍କୁ ଅଧିକ ମାନେ। ଆପଣମାନେ କାହାକୁ ମାନନ୍ତି? ମାନେ ଆମେ ତ ଜାଣିଛୁ ସବୁ ଠାକୁର ଏକ, କିନ୍ତୁ ସମସ୍ତଙ୍କର ନାଁ ତ ସେମ୍ ନୁହେଁ ନା। ତ ସେଥିପାଇଁ ଅଲଗା ଅଲଗା ନାଁ ବି ଠାକୁରମାନଙ୍କର ଅଛି। ତ ଆପଣ ଯେଉଁ ଠାକୁରଙ୍କୁ ନିଜର କଥା ସବୁ ସେୟାର କରନ୍ତି, ସେଇ ଠାକୁରଙ୍କ ନାଁ କ'ଣ, ଆପଣ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଆଉ ହଁ, ଆପଣମାନେ ଏଇ କଥା ବି କମେଣ୍ଟରେ ଜଣାଇବେ କି ଆପଣମାନଙ୍କ ପାଖରେ ମୋ ଆଦୁ ଭଳି ସାଙ୍ଗ ଅଛି ନା ନାହିଁ। କ'ଣ କହୁଛୁ ଆଦୁ? ହାଏ କରିଦେ, ହାଏ ହାଏ। ତ ଏଇଟା ହିଁ ହେଉଛି ଆମ ହଷ୍ଟେଲ ଲାଇଫ୍ ଆଉ ଏଇଟା ହିଁ ହେଉଛି ଆମ ହଷ୍ଟେଲ ପିଲାଙ୍କର ଇମୋସନ୍। ବାଜିଗଲାଣି 12:30, 1 ହେଇଯିବ ଜଲ୍ଦି। ତ ସାଙ୍ଗମାନେ ସବୁ ଗାଧୋଇବା ପାଇଁ ଯାଇଛନ୍ତି ସମସ୍ତେ। ତାପରେ ଆମେ ଖାଇବା ପାଇଁ ଯିବୁ। ତାପରେ ଆଜି ମୋର ବହୁତ ସାରା କାମ ଅଛି, ଏମିତି କି ମୋତେ ମୋର ଆସାଇନମେଣ୍ଟ ରେକର୍ଡ଼ ସବୁ ଆଜି କମ୍ପ୍ଲିଟ୍ କରିବାର ଅଛି। କ'ଣ ପାଇଁ ନା ପରୀକ୍ଷା ପାଖେଇ ଆସିଲାଣି, ମାନେ ସେମିଷ୍ଟାର ଏଇ ନଭେମ୍ବର 24ରେ ଯେହେତୁ ସେମିଷ୍ଟାର ଅଛି, ତା ପୂର୍ବରୁ ଆମର ଇଣ୍ଟରନାଲ୍ 2 ଆଉ ସରପ୍ରାଇଜ୍ ଟେଷ୍ଟ 2 ହିଁ ସାରିଦେବି। ଆଉ ତାପରେ ଏନ୍ଓସି ଟାଇମ୍ରେ ବହୁତ ଭିଡ଼ ହୁଏ ଆଉ ବହୁତ ଟାଇମ୍ ବି ଲାଗେ। ଆଡ଼ମିଟ୍ କାର୍ଡ଼ ଆସିବା ପାଇଁ ବି ବହୁତ କଷ୍ଟ କରିବାକୁ ପଡ଼େ। ତ ସେଥି ସବୁ ଭିତରେ ମୋତେ ଆଉ ସମୟ ହେବନି ଏଇ ଆସାଇନମେଣ୍ଟ ରେକର୍ଡ଼କୁ କମ୍ପ୍ଲିଟ୍ କରିବା ପାଇଁ। ତ ମୋତେ ଆଜି ଲାଗିପାତିକି ଯେମିତି ହଉ ସବୁକିଛି ସାରିବାକୁ ପଡ଼ିବ। ଆଜି ଖରାବେଳେ ଦେଖିବା କ'ଣ କ'ଣ ସବୁ ହେଉଛି। ଖାଇକି ଆସିବା ପରେ ଯଦି ହେବ ତ ମୁଁ ଆଜି ପ୍ରାୟ ସବୁ କମ୍ପ୍ଲିଟ୍ କରିଦେବି, ନାଇଁ ତ ଧୀରେ ଧୀରେ କମ୍ପ୍ଲିଟ୍ କରିବି। ମୋର ସବୁବେଳେ ସବୁ ଜିନିଷ କମ୍ପ୍ଲିଟ୍ ହେଇକି ଥାଏ, କିନ୍ତୁ ଏଥର କିଛି ବି କମ୍ପ୍ଲିଟ୍ ହେଇନଥିଲା। ମୁଁ କ'ଣ ପାଇଁ ନା ଘରକୁ ପଳେଇଥିଲି 2 ମାସ ଛୁଟିରେ, ମୋର ଦେହ ଖରାପ ଯେହେତୁ ହେଇଥିଲା। ତ ଆସିଲା ପରେ ଯାହା ବି ମୁଁ କମ୍ପ୍ଲିଟ୍ କରିଛି। କିନ୍ତୁ ସଣ୍ଡେ ଆଜି ହଷ୍ଟେଲରୁ ବାହାରକୁ ଯିବାକୁ ଆମକୁ ଆଲାଉ ନାହିଁ। ତ ଦେଖାଯାଉ ଏଇ ଘର ଭିତରେ ମୁଁ ଆପଣମାନଙ୍କୁ କ'ଣ ଏଣ୍ଟରଟେନମେଣ୍ଟ କରିପାରିବି। ତ ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ ମୋ ଚ୍ୟାନେଲକୁ, ଲାଇଫ୍ ୱିଥ୍ ସୁଜି। ଆପଣମାନଙ୍କୁ ଯେମିତି କହୁଥିଲି କି ମୋତେ ଆଜି ସବୁ ରେକର୍ଡ଼ ସବୁ ସାରିବାର ଅଛି, ତ ସେଥିପାଇଁକା ମୁଁ ଆଜି ଲାଗିପାତି ଖରାବେଳେ ରେକର୍ଡ଼ ଗୁଡ଼ାକ କମ୍ପ୍ଲିଟ୍ କରିଦେଲି। ସବୁ ରେକର୍ଡ଼ ତ କମ୍ପ୍ଲିଟ୍ କରିପାରିଲିନି, ବାସ୍ ଗୋଟେ ରେକର୍ଡ଼ ହିଁ କମ୍ପ୍ଲିଟ୍ କରିଦେଲି। ଥିବା ସମୟରେ ମୋ ରୁମମେଟ୍ ମାନେ ଶୋଇଥିଲେ, ତ ସେଥିପାଇଁ ମୁଁ ଭଏସ୍ ଦେଇପାରିଲିନି। ସେଥିପାଇଁ ମୁଁ ଏବେ ଭଏସ୍ ଓଭର୍ ଦେଉଛି। ଆଉ ସେତେବେଳେ ମୋତେ ଗୀତ ଶୁଣିବାକୁ ବି ଇଚ୍ଛା ହେଉଥିଲା, ତ ସେଥିପାଇଁକା ମୁଁ ଇୟରବଡ଼୍ସରେ ହିଁ ଗୀତ ଶୁଣୁଛି। ତାପରେ ଟିକେ ପାଣି ପିଇଦେଲି ନିଜକୁ ହାଇଡ୍ରେଟ୍ ରଖିବା ପାଇଁ। ଆପଣମାନେ ବି ସବୁବେଳେ ପାଣି ପିଅନ୍ତୁ, ନିଜକୁ ଏମିତି ହାଇଡ୍ରେଟ୍ ରଖନ୍ତୁ, ସ୍କିନ୍କୁ ଗ୍ଲୋ କରାନ୍ତୁ। ଆଜି ହଠାତ୍ ମୁଁ ମୋ ବ୍ୟାଗ୍କୁ ଚେକ୍ କରୁଥିଲି କ'ଣ କ'ଣ ଅଛି, କ'ଣ ନାହିଁ ବୋଲି। କ'ଣ ପାଇଁ ନା ଆଜି ମୋ ବ୍ୟାଗ୍କୁ ବି ସଫା କରୁଥିଲି। ତ ସେଇ ଟାଇମ୍ରେ ମୁଁ ଦେଖିଲି କି ମୋ ଭଉଣୀ ମୋତେ ଏଇ ଚାବି ରିଙ୍ଗଟା ଦେଇଥିଲା, ଯେଉଁଟାକି ସେ ତା ମେଳାରୁ ଆଣିଥିଲା। ମୋତେ ଏଇ ଜିନିଷଟା ବହୁତ ଭଲ ଲାଗିଲା ଆଉ କ୍ୟୁଟ୍ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଟିକେ ସେୟାର କରିଦେଲି। ଆପଣମାନେ ଖାଇଲେଣି ନା ନାହିଁ? ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଖାଇକି ଆସିଲି ଆଉ ଖାଇସାରିବା ପରେ ହିଁ ମୁଁ ପାଣି ପିଉଛି। କିଛି ମାନେ ଖାଇବାର କିଛି ସମୟ ବ୍ରେକ୍ ଦେଇ ସାରିଲା ପରେ ହିଁ ମୁଁ ପାଣି ପିଉଛି। ଆପଣମାନେ ବି ଖାଇସାରିଲା ପରେ କିଛି ଟାଇମ୍ ବ୍ରେକ୍ ଦିଅନ୍ତୁ, ତାପରେ ହିଁ ପାଣି ପିଅନ୍ତୁ। ପାଣି ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ଲାଇଫ୍ର। ତ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ଖୁସିରେ ରୁହନ୍ତୁ, ଆରାମସେ ରୁହନ୍ତୁ। କ'ଣ ପାଇଁ ନା ପାଣି ପିଇବା ଦ୍ୱାରା ଆମର ବହୁତ ସାରା ବେନିଫିଟ୍ସ ହୋଇଥାଏ। ମୁହଁ ଗ୍ଲୋ କରିଥାଏ, ତା ସହିତ ବଡ଼ି ମଧ୍ୟ ଡାଇଜେଷ୍ଟ କରିଥାଏ। ଏମିତି ବହୁତ କିଛି ମାନେ ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି, ଯେଉଁଟା କଲେ ବି ଜାଣିପାରିବେ ଆଉ ଘରୁ ବି ଆପଣମାନେ କିଛି ଜିନିଷ ଜାଣିପାରିବେ। ଆମେ କିଛିଟା ଜିନିଷ ଶୁଣି ସାରିଲା ପରେ କହୁ କି ନା ଏଇଟା ଅନ୍ଧବିଶ୍ୱାସ, କିନ୍ତୁ ସେସବୁ ଅନ୍ଧବିଶ୍ୱାସ ନଥାଏ। କେଉଁଠି ନା କେଉଁଠି ସେଇଟା ଗୋଟେ ସାଇଣ୍ଟିଫିକାଲି ଠିକ୍ ଥାଏ, ସାଇଣ୍ଟିଫିକାଲି ଟ୍ରୁଥ୍ ଥାଏ। ତ ଆପଣମାନେ ମଧ୍ୟ ଗୁରୁଜନଙ୍କ କଥା ମାନିବା ଷ୍ଟାର୍ଟ କରିଦିଅନ୍ତୁ। ସେମାନେ ଯାହା କହୁଛନ୍ତି ଆପଣମାନଙ୍କୁ ଖଟକା ଲାଗିପାରେ, ତଥାପି ବି ଆପଣମାନେ ଟ୍ରାଏ କରନ୍ତୁ ତାଙ୍କ କଥାକୁ ବେଳେବେଳେ ଶୁଣିବା ପାଇଁ। ବେଳେବେଳେ ନୁହେଁ, ମାନେ ସବୁବେଳେ ଶୁଣନ୍ତୁ। ମାନେ କେବେ କେବେ ଗୋଟେ ଥାଏ ନା, ଯେଉଁ ମୁଡ଼୍ଟା ଖରାପ ଥାଏ, ସେଇ ଟାଇମ୍ ବେଳକୁ ହଁ ଠିକ୍ ଅଛି, ସ୍କିପ୍ କରିପାରିବେ। ଏମିତି ଟିକେ ପାଣି ପିଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ହଷ୍ଟେଲରେ ରହୁଛୁ ଆମେ, କ'ଣ ପାଇଁ ଝଗଡ଼ାଝାଟି କରିବା, କ'ଣ ପାଇଁ ମାନେ ଏତେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା? ସମସ୍ତେ ମିଶିକି ରହିବା ଆଉ କେତେ ବର୍ଷ ବି ରହିବା ଏକାଠି। ତ ସେଥିପାଇଁ ସମସ୍ତେ ମିଶିକି ରହିବା, ମେମୋରି କ୍ରିଏଟ୍ କରିବା, ଏସବୁ ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଆମରି ହଷ୍ଟେଲରେ ଏମିତି ପିଲାମାନେ ଅଛନ୍ତି ଯେଉଁମାନେ କି ଆମ ପଛରେ ଖେଳ କରୁଛନ୍ତି। ମାନେ କ'ଣ କହିଲେ, ଆମ ସହିତ ଆସିବେ, ଭଲସେ ମିଶିବେ, ଭଲେଇ ଦେଖେଇବେ, ସବୁ କରିବେ। ଯେଉଁ ମାନେ ଜାଣିଥିବେ କି ଏଇ ପିଲାଟାକୁ ଏଇ ଜିନିଷଟା ଖରାପ ଲାଗୁଛି, ସେଇ ପିଲାଟାକୁ ସେଇ ଜିନିଷଟା ଖରାପ ଲାଗୁଛି। କ'ଣ ମାନେ ସେମାନେ ଆମ ସହିତ 3 ବର୍ଷ ହେଲାଣି ମିଶିଲେଣି, ସେମାନେ କ'ଣ ଜାଣିନାହାନ୍ତି ଜିନିଷ ଆମକୁ ଭଲ ଲାଗେ, କେଉଁ ଜିନିଷ ଆମକୁ ଭଲ ଲାଗେନି? ତ ତଥାପି ବି ସେ ଜାଗକୁ ଏଇ ଜିନିଷଟା ଭଲ ଲାଗେନି ଜାଣିଛନ୍ତି, ତଥାପି ବି ସେଇ କାମଟା କରୁଛନ୍ତି ଆମକୁ ରଗେଇବା ପାଇଁ। ସେ ପୁଣି ପଛ ଆଡ଼େ, ଆଗ ପଟେ ନାହିଁ। କ'ଣ ମାନେ ତାଙ୍କର ସେତିକି ଦମ୍ ହିଁ ନାହିଁ ମାନେ ଆମ ଆଗରେ କିଛି କଥା କହିବା ପାଇଁ। ଆମ ପଛ ଆଡ଼େ କହିବା ପାଇଁ ତାଙ୍କର ପ୍ରବଳ ଦମ୍ ଅଛି। ତ ଛାଡ଼ନ୍ତୁ ସେସବୁ କଥା, ତାଙ୍କ କଥା କହିକି ବି ଲାଭ ନାହିଁ। ସେସବୁ କହିଲେ ହିଁ ମୋ ବ୍ଲଗ୍ଟା ଖରାପ ହେଇଯିବ। ତ ଛାଡ଼ନ୍ତୁ ସେସବୁ। ମୁଁ ତ ହୋପ୍ କରୁଛି ସମସ୍ତେ ଆମେ ଏକାଠି ମିଶିଯାଉ, ଏକାଠି ରହିବା, ମିଶିକି ରହିବା, ମେମୋରି ବହୁତ ସାରା କ୍ରିଏଟ୍ କରିବା। ଆଉ ଗଲା ବେଳକୁ ଘରକୁ କିଛି ନଉ କି ନ ନଉ, ପାଠ ହଉ କି ନ ହଉ, କିନ୍ତୁ ସାଙ୍ଗରେ ବହୁତ ସାରା ମେମୋରି ଆଉ ଭଲ ଭଲ ସାଙ୍ଗମାନଙ୍କୁ ନେଇକି ଯିବା। ତ ଆପଣମାନେ କ'ଣ କହୁଛନ୍ତି? ମୋ କଥାରେ ରାଜି ନା ନାହିଁ? ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ ସାଙ୍ଗମାନେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛ, ତୁମେମାନେ ବି କମେଣ୍ଟ କରିକି କୁହ ମୁଁ ଠିକ୍ କହିଲି ନା ଭୁଲ କହିଲି। ହଁ ସାଙ୍ଗମାନେ, ଯଦି ଆପଣମାନଙ୍କୁ କିଛି କଥା ମୋର ଖଟକେ ଲାଗିଥିବ କି କିଛି କଥା ଯଦି ଆପଣମାନଙ୍କୁ ମୋର ଖରାପ ଲାଗିଥିବ, ତ ମୁଁ ଆପଣମାନଙ୍କୁ ମୋ ହୃଦୟରୁ ସରି କହୁଛି। କ'ଣ ପାଇଁ ନା ମୋତେ ଯେଉଁ ଜିନିଷଟା ଖରାପ ଲାଗେ, ସେ ଜିନିଷଟା ମୁଁ ଡାଇରେକ୍ଟ ମୁହଁରେ ହିଁ କହିଦିଏ। କ'ଣ ପାଇଁ ନା କ'ଣ ପାଇଁ ସେ ପଛରେ କହିବି, କ'ଣ ପାଇଁ ଗେଁ ଗେଁ ମେଁ ମେଁ ଚେଁ ଚେଁ ହେବ? ତାଠୁ ଭଲ ସାମ୍ନାବାଲାଙ୍କୁ କହିକି ଜିନିଷଟା ସର୍ଟ ଆଉଟ୍ କରିବା ପାଇଁ। ଫରୱାର୍ଡ଼ ଝିଅ ତ ମୁଁ ନୁହେଁ, କିନ୍ତୁ ମୁଁ ଟ୍ରାଏ କରେ ହେବା ପାଇଁ। ମୁଁ ଚେଷ୍ଟା ଜାରି ରଖିଛି। ଆଉ ସମସ୍ତେ ମିଶିମାଶିକି ରହିବା, ସମସ୍ତେ ମିଶିକି ଏନ୍ଜୟ କରିବା, ମୁଁ ଭଗବାନଙ୍କୁ ପ୍ରେୟାର କରୁଛି। ଆଉ ଏତିକି ହିଁ ମୁଁ ହୋପ୍ ରଖିଛି ସବୁ ସାଙ୍ଗମାନଙ୍କଠୁ ମୋର। ଖାଇକି ଆସିଲା ପରେ ଖରାବେଳେ ମୁଁ ଗୋଟେ ଛୋଟ ନ୍ୟାପ୍ ନେଇଯାଇଥିଲି ଆଉ ତାପରେ ମୁଁ ପ୍ରେୟାର ଯାଇଥିଲି। ପ୍ରେୟାର ପରେ ଆମର ଷ୍ଟଡ଼ି ଟାଇମ୍ ଥିଲା, ତ ସେଥିପାଇଁ ମୁଁ ପାଠ ପଢ଼ୁଥିଲି। କ'ଣ ପାଇଁ ନା ସେମିଷ୍ଟର ଆସିଲାଣି ପାଖକୁ, ତ ମାନେ ସରି, ସେମିଷ୍ଟର ଡେଟ୍ ପାଖେ ଆସିଲାଣି। ତ ମୁଁ ମୋର ଆସାଇନମେଣ୍ଟ ବି କମ୍ପ୍ଲିଟ୍ କରିଦେଇଥିଲି। ତାପରେ ଆଜି ଟିକେ ମୁଁ ମ୍ୟାଗି ଖାଇ ଦେଇଛି, ତ ସେଥିପାଇଁ ମୋତେ ଡିନରକୁ ସ୍କିପ୍ କରିବାକୁ ପଡ଼ିଲା। ଆପଣମାନେ ଭାବିବେନି ମୁଁ ଡାଇଟିଂ କରୁଛି, ବାସ୍ ଭୋକ ମରିଗଲା ମୋର। ଲିଚୁ ଲାଇଟ୍ ଗୁଡ଼ାକ ଲାଗିଛି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି ଏଇ ଜାଗାଟା ଏବେ। କ'ଣ ପାଇଁ ନା ଯେଉଁ ଜାଗାରେ ଟିକେ ଛୋଟ ମୋଟ ୱାର୍ମ ଲାଇଟ୍ ଲାଗିଥାଏ, ମୋତେ ସେ ଜାଗାଟା ବହୁତ ପସନ୍ଦ। ମାନେ ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି କି ଯେତେବେଳେ ଆମେ ରୁମ୍ ସିଫ୍ଟ କଲୁ, ଆମ ରୁମ୍ରେ ଗୋଟେ ଆଟ୍ରାକ୍ଟିଭ୍ ଆର୍ଟ ଗୋଟେ ହେଇଥିଲା, ମାନେ ବି ଜଣେ ବନେଇଛନ୍ତି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ ଦେଖାଉଛି, ଦେଖ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ପିକ୍ଚରଟା ଦେଖୁଛନ୍ତି, ଆମେ ଯେଉଁ ରୁମ୍କୁ ଆସିଥିଲୁ, ଏଇ ପିକ୍ଚରଟା କିଏ ଗୋଟେ ଦିଦି ବନେଇଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିବ। ମୋତେ ସେ ଜାଗାଟା ବହୁତ ଭଲ ଲାଗେ। ମୁଁ ପ୍ରାୟ ରିଲ୍ସ ସବୁ ସେଇ ବ୍ୟାକଗ୍ରାଉଣ୍ଡରେ ହିଁ କରେ। ତ ରହିଲି ସାଙ୍ଗମାନେ, ଆଜି ପାଇଁ ଏତିକି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ରହୁଛି।